13 ତାରିଖରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମାଲକାନଗିରି ହେବ। ପ୍ରସ୍ତୁତି ସମସ୍ତ ପ୍ରସ୍ତୁତି ଶେଷ କରିଛି ଜିଲ୍ଲା ପ୍ରଶାସନ। ଆଲୋଚନା କରିବା ମାଲକାନଗିରି ଜିଲ୍ଲାପାଳ ଆମ ସହିତ ଅଛନ୍ତି। ସାର୍ କ'ଣ କହିବେ, କେତେ ଦୂର ପ୍ରସ୍ତୁତି ହୋଇଗଲା, କ'ଣ କ'ଣ ପ୍ରସ୍ତୁତି ସବୁ ଶେଷ ହୋଇଛି? ଆଜି ତ ଆମର ଡିସ୍ପର୍ସାଲ୍ ହୋଇଛି। ଅଲ୍ 515 ଯେଉଁ ମେଲ୍ ବୁଥ୍ସ ଅଛି ସମସ୍ତଙ୍କ ଡିସ୍ପର୍ସାଲ୍ ହୋଇଛି। ଆଣ୍ଡ ଆଜି ପୋଲିଂ ପାର୍ଟି ଯିବେ ଆଣ୍ଡ ତାଙ୍କ ବୁଥ୍ରେ ରହିବେ। ସାର୍ ପିଙ୍କ୍ ବୁଥ୍ କଥା କୁହାଯାଉଛି, ଆପଣ ଯେମିତି ଆଲୋଚନା କରୁଥିଲେ ଯେ ଆସନ୍ତାକାଲି ପିଙ୍କ୍ ବୁଥ୍ ପାର୍ଟି ତାଙ୍କୁ ଯିବେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି? ପିଙ୍କ୍ ବୁଥ୍ରେ ସବୁ ଭଲ ବ୍ୟବସ୍ଥା ହୋଇଛି। ପିଙ୍କ୍ ବୁଥ୍ ମାନେ ଯେଠି ଅଲ୍ ଯେଉଁ ପୋଲିଂ ପାର୍ଟି ଅଛନ୍ତି ସବୁ ଫିମେଲ୍ ଅଫିସର୍ସ ଅଛନ୍ତି, ସେଥିପାଇଁ ସେ ସବୁ ବୁଥ୍ରେ ଆମେ ସ୍ପେଶାଲ୍ ଆରେଞ୍ଜମେଣ୍ଟ କରିଛୁ। ଭଲ ଟେଣ୍ଟ ହୋଇଛି, ଯେ ଲୋକ ଆସିବେ ଭୋଟର୍ ମାନେ ତାଙ୍କ ସ୍ୱାଗତ କରାଯିବ, ତାଙ୍କ କୋଲ୍ଡ ଡ୍ରିଙ୍କ ଦିଆଯିବ, ଗୋଟେ ସେଲ୍ଫି ପଏଣ୍ଟ ବି ହୋଇଛି। ସାର୍ ଆଉ ଗୋଟେ କଥା, ଖରା ଯେହେତୁ 40 ଡିଗ୍ରୀ ଉପରେ ସେଲସିୟସ୍ ଅଛି, ସେଥିପାଇଁ କ'ଣ ଭୋଟର୍ସ ପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଇଛି? ଥଣ୍ଡା ପାଣିର ବ୍ୟବସ୍ଥା ହୋଇଛି, ଓଆର୍ଏସ୍ର ବ୍ୟବସ୍ଥା ହୋଇଛି। ସବୁ ବୁଥ୍ରେ ଆମର ଆଶାମାନେ ରହିବେ, ସେ ଓଆର୍ଏସ୍ ଆଣ୍ଡ ଯେଉଁ ଇମର୍ଜେନ୍ସି ମେଡ଼ିକାଲ କିଟ୍ ରହୁଛି ସେ ସବୁ କରାହୋଇଛି। ଆମେ ପର୍ ବ୍ଲକ୍ରେ 3ଟା 3ଟା ଆମ୍ବୁଲାନ୍ସ ବି ରଖିଛୁ, ଇନକେସ୍ ଯଦି କାହାକୁ ଦରକାର ପଡ଼ିଲା। ପ୍ଲସ୍ ଆମର ଯେଉଁ ଯେତିକି PHC ଅଛି, CHC ଅଛି, ସବୁ ଜାଗାରେ ଗୋଟେ ଗୋଟେ ହିଟ୍ ଷ୍ଟ୍ରୋକ୍ ରୁମ୍ କରାହୋଇଛି, ଯେଠି AC ଅର୍ କୁଲର୍ ସବୁ ଜାଗାରେ ଆଭେଲେବଲ୍ ଅଛି। ସ୍ୱାଭିମାନ ଅଞ୍ଚଳ କଥା କହିବା, ଯେମିତି ସୁରକ୍ଷା ବ୍ୟବସ୍ଥା ପୂର୍ବରୁ ଥିଲା କିନ୍ତୁ ବର୍ତ୍ତମାନ ଚିତ୍ର ବଦଳିଛି। ଆପଣ ଯେମିତି ପୂର୍ବରୁ କହୁଥିଲେ ମଧ୍ୟ ହେଲିକପ୍ଟର ବ୍ୟବହାର କରାଯିବ, ମାନେ ବାଇ ରୋଡ଼ରେ ସବୁ ପୁଲିଂ ପାର୍ଟି ଯିବେ, ସେଥିପ୍ରତି କ'ଣ ସୁରକ୍ଷା ବ୍ୟବସ୍ଥା ପ୍ରତି କ'ଣ ଏକ୍ସଟ୍ରା ପ୍ରିକସନ୍ ନିଆଯାଇଛି? ଆମର ଟୋଟାଲ ନମ୍ବର ଅଫ୍ କ୍ରିଟିକାଲ ବୁଥ୍ ସାର୍ 114 ବୋଥ୍ ମାଲକାନଗିରି ଆଣ୍ଡ ଚିତ୍ରକୋଣ୍ଡା କନ୍ଷ୍ଟିଚୁଏନ୍ସିରେ ଅଛି। ସିକ୍ୟୁରିଟି ପଏଣ୍ଟରେ ବି ପୋଲିସ ସାଇଡ଼ରୁ ଆମର BSF ବି ଡିପ୍ଲଏଡ୍ ଅଛନ୍ତି, ସବୁ ଆରେଞ୍ଜମେଣ୍ଟ ହୋଇଯାଇଛି। ହାଇପର୍ ସେନ୍ସିଟିଭ ଆଉ ସେନ୍ସିଟିଭ 114 ଅଛି କ୍ରିଟିକାଲ ବୁଥ୍, ସବୁ ପାଇଁ ଯେଉଁ ବି ଆରେଞ୍ଜମେଣ୍ଟ ହେବା କଥା ସବୁ ହୋଇଯାଇଛି। ଥ୍ୟାଙ୍କ ୟୁ ସାର୍। ଧନ୍ୟବାଦ। ଏଥିରେ ମାଲକାନଗିରି ଜିଲ୍ଲାପାଳ ଥିଲେ, ଆମ ସହିତ ଆଲୋଚନା କରୁଥିଲେ ଯେ ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଅଛି ସେଥିପ୍ରତି କ'ଣ ସବୁ ପ୍ରସ୍ତୁତି ରହିଛି ରଖିଛନ୍ତି ଜିଲ୍ଲା ପ୍ରଶାସନ। ତା ସହିତ ଯେଉଁଭଳି ଭାବରେ ଗଣତନ୍ତ୍ରରେ ମହୋତ୍ସବରେ ସମସ୍ତେ କେମିତି ସାମିଲ ହେବେ ସେଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମାଲକାନଗିରି କ୍ୟାମେରା ପର୍ସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।